सांग मैंने आम आसी पहुँचीचु हर पार्वती वस्त्रालय एना समय पाखापाखि 4:30 हम आम आयु को लेकिन सांगे आसीचु भावुलु ताको छाड़ी घर आसबू किंतु भावुलु नहीं जावा टी खुशी हम देखिले बाहर जगह तो आसी शाढ़ी कि नहीं दब कि नहीं ठीक ना तथा आम ताको नहीं आसचु वीडियो पूरा फुल कंटिन्यू करूँ तार दुष्टामी देखु आपण मैंने निहाती भाव में देखिए आयुर दुष्टामी वीडियो आसलो हैप्पी हम हैप्पी हैप्पी शॉपिंग हो आयु पे शॉपिंग हो कोन हो सब कोन हो हां आंबो नबो आंबो खाइबा की आंबो नाही तुम हैप्पी चल जा नहीं चिपानी एठी आबा चल एक क्वेश्चन तो शॉपिंग करी गई से सोई बोला नहीं लुगा बाछु ना लुगा बाछो शॉपिंग करी गई ना एरा सोई बोला नहीं ओय आई नो तीनटा कम पैसा तो ठीक सोइला रे सांग माने देखो आई सोजी शॉपिंग करे दसी तो फिन सोजी तो एठी सोइबो भल लागुची दिस टाइम आराम है लाठी जुआडे वाला सब दिस टाइम एठी भल लागुची सोची गडुची हे प्रभु ओय आइनु पड़ी जीव गोड़ खसब मजा पिंच ओय एठी बसुनो ये बसुना लुगा बाछिबा हाँ से बस गुड बॉय जुआड़ा गला दुष्टाइम ना देखि सोची गडुची सोई पड़ आखि बजी के सोई पड़ आम छाड़ दे तुम घर को पळेबू हाँ देखिए से लुगाटा मन लाଗୁଛି ए तू बस छुट्टी कर ये घर के आड़े मार दो ते देख टेक किला ओय हे नहीं नहीं कांदी पसंद हो क्या थोड़ी दे बाट देबे आउ जो रेट अधिक होला ने किछु आरंभ हो এই টাইপ मैं चाका दिला এই টাইপ आउ के जा जा मना को दो टाइप रो तार कलर दे कम का केते कोन 2000 2225 का पसंद होला ना हां कलर दे तार डिटेल चाका कलर बाबा को पाखु जा हरी बाबा को पाखु देखी चालू वो बैकग्राउंड का कपड़ा सुन ना ओला ना वीडियो में कवर सेंटर कॉटन लोग ने जन इंडिया रो ना सेंटर जनता चलो आसो अरे पता नहीं करेगा ये डाला 3 नंबर एक का हां तारा अच्छी कलर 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 तुम देखि कौन लाइनु सांग मैंने ये लुगा किने को आसी आयु शॉपिंग करे को आसी एते केते दुष्ट टाइम बाहर कर
କାହାକୁ ଡର ନାହିଁ ଏ ପିଲା। देख ध्यान दे ସେଇଟା ନା ବାବା ତମ ପୁଅ ଦେଖୁଛ ନା କେମିତି ଦୁଷ୍ଟ ହଉଛି ଯୁଆଡ଼େ ଗଲା ଦୁଷ୍ଟ ମୁଁ ସେ ଲୁଗାଟା ଦେଖୁଛୁ ଟି ଦେଖୁନ କଲର ପଚାରୁନ तारा कलर देखेला ରାଜ୍ୟ ହେଇଲା କହିଲେ ମୁଁ एलर भल देखाउछ देखियो टाइप नपा ତାର ଟିକେ କଲର ଦେଖେଇବେ ଏ ଲୁଗାର ହଁ ତାର କଲର ଦେଖୁଛି ଦିନା ତମ ଦୋକାନ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆୟୁ ବାହାରକୁ ଗଲେ କେଉଁ ପରିକା ଦୁଷ୍ଟାଇମ୍ କରୁଛି କାହାକୁ ହିଁ ଡର ନାହିଁ ଯେଉଁଟାକି ମୋତେ ଭଲ ଲାଗୁଛି ଯେଉଁ ପିଲା ଡରି ଯାଆନ୍ତି ଆମେ ତାର ଆକ୍ଟିଭିଟିଟା କ୍ୟାପଚର୍ କରିପାରୁନୁ ଯେହେତୁ ସେ ଡରୁନି ତାର ଆକ୍ଟିଭିଟିଟା କ୍ୟାପଚର୍ କରି ହେଉଛି କାହିଁକି मामू डाकुछ ହଁ तमु मामू डाक ମାମୁଁ ଡାକିଲେଣି ହଁ ଯାଉନୁ ମାମୁଁ ଡାକିଲି ମାନେ ତତେ ଫ୍ରିରେ ଦେବେ ଯା। ଭଣେ ଚାଲ ଲୁଗା ଦେଖ ନାଇଁ ତ ତାର ଅନ୍ୟ ଏଇଟା ଭଲ ଲାଗୁନି एटा भल देखाउछ यार कलर ଏଇ ଲୁଗାଟା ହିଁ ଭଲ ଲାଗୁଛି ଆର କଲର ମିଳୁନି ସେଇଟା ତ ପୁରା କାଳେସି ପରିକା ଦେଖାଯିବେ ପିନ୍ଧିଲେ ଲୋକ ଏଇଟା ଦିଅନି ସେଇଟା ଠାକୁରାଣୀଙ୍କ ଲୁଗା ଏଟା ନା ନା ଏମିତି ଲୁଗା ଆଉ ନାହିଁ କି ଏଇ ତକ ଏଇଟା ମା ବଢିଆ ଲାଗିବ ଅରେଞ୍ଜ ଏଟା ମାମୁଁ କୋଉଠି ମାମୁଁ ସେ କିଏ ମନେ ପଡିଗଲା କହିଲା ଟିକେ ସେ ତାର ଅଛି ନା ନାଇଁ ବା डिटो सेम देने की ନା ହଁ କଲର ଟିକେ ଚେଞ୍ଜ ହେଇଥିବ ପଡ଼ିଯିବ ଦେଖ ମୁଣ୍ଡ ଠୋ ହେଇଗଲା ସେଠି ସେ ଶୋଉଛି ଦୁଷ୍ଟ ଭଗବାନ ପିଲା ସେମିତି ବୋଧେ ନାହିଁ ଥିବ ଭିତରେ ଏଇଟା ଆଗନ କର ସବୁ ସେଇଟା ତା ସେ କଲର ଛାଡ଼ିଯିବ ଜମା ନୁହେଁ ବ୍ଲୁ କଲରଟା ସାଙ୍ଗମାନେ ଦେଖ ଏଠି ଆୟୁର ଦୁଷ୍ଟାମୀ ଏଠି ମାମୁଁ ଡାକିଲାଣି ୟାଙ୍କୁ ଏଇଟା କଲର ଦେ ସେଇ କ'ଣ ହେଲା କାଖ କାହିଁକି ବାପାକୁ କାଖ କରିବେ ମୁଁ ବାଛିବି सी कौन का खबो सीधा बोलियो सीधा एका एका बोलियो କାଖ ହବନି तो पे इंटरेस्ट ना बा इंता पुआ पे इंटरेस्ट देखे सिकीगी सिकिया सिकिए सी भी गोटे बेबी खेलुची ता सहित निजे निजे खेलुची एक नवा ଏମିତି ପ୍ୟାଣ୍ଟ ନୁହଁ ମାନେ ଟୋଟାଲି ଥିବ ସେ ଦେଇକି ପ୍ୟାଣ୍ଟ ଆଉ ଗଞ୍ଜି ହଁ ସେମିତି ଟାଇପ୍
ତାର ଖେଳୁଛେ ସିମ୍ପଲ୍ ଗଞ୍ଜି ସେ ଯେମିତି ପିନ୍ଧିଛି ସେଇ ଟାଇପ୍ର ଖେଳୁଛି ତାର ସେ କିଏ ଇ କିଏ ହଁ ଇ କିଏ ମାମୁଁ ଡାକିଦେଲା ସେଥିଲାଗି ଆଣିକି ଦେଲଣି ଯେଉଁ କେକ୍ କୁକୁର ନା କେକ୍ ସେଠି ସାଙ୍ଗମାନେ ଆଗେ ସପିଂ ମଲ୍ରେ ମାମୁଁ ଡାକି ଦେଇଥିଲା ସପିଂ ମଲ୍ର ଓନର୍କୁ ତ ତାକୁ ଖୁସିରେ ଆଣିକି ବିସ୍କୁଟ୍ ଦେଉଛନ୍ତି ଆଉ ଯୁଆଡ଼େ ଯାଉଛି ଏମିତି ହସ ଖୁସିରେ ସମସ୍ତଙ୍କୁ ପୁରା ପାଗଳ କରୁଛି ସମସ୍ତେ କିଛି ନା କିଛି ତାକୁ ଦେଉଛନ୍ତି ଆପଣମାନେ ଦେଖିପାରୁଥିବେ ଆୟୁର ଦୁଷ୍ଟାମି ଏ ଭିଡ଼ିଓରେ ଯେଉଁମାନେ ବି ମୋତେ କହୁଛନ୍ତି ଆୟୁ କ'ଣ ଦୁଷ୍ଟାମି କରୁଛି ଆପଣମାନେ ଦେଖିପାରୁଥିବେ ଆୟୁ କ'ଣ ଦୁଷ୍ଟାମି କରୁଛି ବାହାରକୁ ଗଲେ ସେ ତ କାହାକୁ ଡରୁନି ସଡ଼ନ୍ ସମସ୍ତ ସହିତ ମିଶିଯାଏ ମୋତେ ତ ବହୁତ ଘରେ ହଇରାଣ କରୁଛି କିନ୍ତୁ ବହୁତ ଖୁସି ହେଉଛି ଯେ ସେ ସଡ଼ନ୍ ସମସ୍ତ ସହିତ ମିଶି ଯାଉଛି ଯେଉଁଟାକି ତା ଭବିଷ୍ୟତରେ ତାକୁ ହେଲ୍ପ କରିବ ତା ପାଠ ପଢ଼ାରେ ହେଉ କି ତା ବ୍ଲଗିଂରେ ହେଉ ଯେହେତୁ ସେ ସମସ୍ତ ସହିତ ସଡ଼ନ୍ ମିଶି ଯାଉଛି ଡରୁନି ତ ଯେଉଁ ଛୁଆ ଡରି ଯାଆନ୍ତି ତାଙ୍କୁ କହିବାକୁ ପଡ଼େ ଏଇଟା କର ସେଇଟା କର ଯେଉଁ ପିଲା ଡରନ୍ତିନି ସେ ଆପେ ଆପେ ନିଜେ ନିଜେ ସବୁ କରି ପକାନ୍ତି ଆକ୍ଟିଭିଟି ଗୁଡ଼ାକ ତ ମୋତେ ବହୁତ ଖୁସି ଲାଗୁଛି ଏ କଥା ଭାବିକି ଯେ ସେ ଡରୁନି ବାହାରେ ମୋତେ ବି ଲାଗୁଛି ତା ପାଠ ପଢ଼ାରେ ବହୁତ ଏଇଟା ହେଲ୍ପ କରିବ ଆଉ ତା ବ୍ଲଗିଂରେ ବି ଆପଣମାନେ ଦେଖୁଥିବେ ତାକୁ ଯେତେ ଧରିଲେ ବି ସେ କୋଳରେ ରହୁ ହିଁ ନାହିଁ କହୁଛି ମୋତେ ଛାଡ଼ିଦିଅ ମୁଁ ନିଜେ ନିଜେ ଚାଲିବି ନାଇଁ ଗୋଟେ ଖୋଲା ହେଲା ମୁଁ ଖାଇଲି ତୁ ତ କିଛି ଖାଉନୁ ଖୋଲା ଖାଇବ ଭାତ ଘରେ ଖାଇବା ସାଙ୍ଗମାନେ ଫାଇନାଲି ଆମର କିଣାକିଣି ସରିଗଲା ଆମେ ଏବେ ଘରକୁ ଫେରିବୁ ଘରେ ଗଲେ କଥାବାର୍ତ୍ତା ହେବା ଚାଲ ଯିବା ଘରକୁ ଆସ ଆସ ତରଭୁଜ ଲାଇଲା ସାଙ୍ଗମାନେ ଫାଇନାଲି ଆୟୁ ସପିଂ କରିକି ପଳେଇ ଆସିଲା କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା ହଁ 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 ସେ ବରଫ ହେଇଛି ଦେଖେଇଥିଲୁ ଟିକେ ସାଙ୍ଗମାନଙ୍କୁ ଆୟୁ କ'ଣ ଆଣିଛି ଆୟୁ ସାଙ୍ଗମାନଙ୍କୁ ଦେଖି ଏଇଟା ଭଲ ଲାଗୁଛି ଏଇଟା ଗୋଟେ ଟିକେ ରୁହ ଏଇଟା ମ୍ୟାମ୍ ଆଉ ମ୍ୟାମ୍ ହେଇଛି ଦେଖିଲେ ସେ ମ୍ୟାମ୍ ହେଇଛି ଏଇଟା ତ ପ୍ୟାଣ୍ଟ ସେଗୁଡ଼ା କିଛି ଇଣ୍ଟରେଷ୍ଟ ନାହିଁ ତାର ହଁ ଏଇଟା ବି ଗୋଟେ ପ୍ୟାଣ୍ଟ ତାର ଏଇଟା ଦେଖ ଏଇଟା କାହାର ଏଇଟା ମାମାର ଏଇଟା ମାମାର ଏଇଟା ମାମାର ଏଇଟା ବି ମାମାର ଏଇଟା ବି ମାମାର ଭଲ ଲାଗୁଛି ମାମାର ହଁ ଆଉ ଗୋଟେ ଦେଖିଦିଅ ମାମାର ଏଇଟା ବି ମାମାର ଏଇଟା ବି ମାମାର
ଭଲ ଦେଖାଯାଉଛି ଆଇର କୋଉଟା? ଆଇର କିଛି ନାହିଁ ଆଇ ପାଇଁ ତୁ କିଛି ଆଣୁ ଆଇ ପାଇଁ ଗଲା ଆଇ ପାଇଁ କିଛି ଆଣୁ ସିଏ ତ ତାର ଦେଖେଇଲାଣି ହଉ ଟାଟା କହିଦେ ସାଙ୍ଗମାନଙ୍କୁ ସାଙ୍ଗ ଟାଟା କରିଦିଅ ରଖିଦେବା ଟାଟା ବାଏ ଟାଟା କହିଦେ ଟାଟା ଟାଟା ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ମୁଁ ପୁରା ଟାୟାର୍ଡ ହେଇଯାଇଛି ଶୋଇବି ବ୍ୟାଗ୍ଟା ବି ଦେଖେଇଦେବୁ ନା ମୋ ସାଙ୍ଗମାନଙ୍କୁ ବ୍ୟାଗ୍ଟା ବି ଦେଖେଇଦେବ ସେ ଜାଣି ଦେଖେଇ ପ୍ୟାଣ୍ଟଟା ଦେଖିକି